ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ନିଅଣ୍ଟିଆ ବର୍ଷାର ସ୍ଥିତି ଜାରି ରହିଛି। ଏହା ଚାଷ କାର୍ଯ୍ୟରେ ବିଶେଷ ଭାବରେ ପ୍ରଭାବ ପକାଇଛି। ତେବେ ଆସନ୍ତା 28 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 17ଟି ଜିଲ୍ଲାରେ 20ରୁ 59% କମ୍ ବର୍ଷା ହୋଇଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ଜିଲ୍ଲା ଯଥା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦ୍ୱିତୀୟ ଖବର, ଆଉ ଚଳିବନି ମନମାନି, ଟାଟା ପାୱାରକୁ କଡ଼ା ତାଗିଦ କଲେ OERC। ଟାଟା ପାୱାରକୁ OERCଙ୍କ କଡ଼ା ତାଗିଦ, ଏଥର ପାୱାର କଟ୍ ସମସ୍ୟା ଆସନ୍ତା ବର୍ଷକୁ ନ ରହୁ। ସମୟସୀମା ଭିତରେ ସବୁ ଟାକ୍ସ ଓ ଭିତ୍ତିଭୂମି ସୁଧାର କାମ। ବାର୍ଷିକ କାର୍ଯ୍ୟଦକ୍ଷତାର ସମୀକ୍ଷା ବେଳେ ଆଜି ଟାଟା ପାୱାରକୁ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। OERC ବା ବିଦ୍ୟୁତ୍ ନିୟାମକ ଆୟୋଗ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିତ୍ତିଭୂମି ସଜାଡ଼ିବା ସହ ଫିଡର ମିଟରିଂ, ଟ୍ରାନ୍ସଫର୍ମର ମିଟରିଂ ସରିବାକୁ କୁହାଯାଇଛି। ଏହା ସହ ପ୍ରତି ମାସରେ ଟାଟା ପାୱାରର କାମ ସମୀକ୍ଷା କରିବେ ଖୁଦ୍ OERC। ଏଥିପାଇଁ ନିର୍ଦ୍ଦେଶକ ର୍ୟାଙ୍କର 4 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏମାନେ ପ୍ରତି ମାସ 4ଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସହ ଡିଭିଜନରେ ଗ୍ରାଉଣ୍ଡକୁ ଯାଇ ତନଖି କରି OERCଙ୍କୁ ରିପୋର୍ଟ ଦେବେ। ଚଳିତ ବର୍ଷ ପାୱାର କଟ୍ ପଛରେ ଭିତ୍ତିଭୂମି କାରଣ ହୋଇଥିବାରୁ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି OERC। ତେଣୁ ଗତ ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା 1900 କୋଟି ଟଙ୍କାର ଅଡିଟ୍ ହେବ। ଭିତ୍ତିଭୂମି ପାଇଁ ଖର୍ଚ୍ଚ ହୋଇଥିବା ଏହି ଟଙ୍କା OERCଙ୍କ ନିରୀକ୍ଷଣରେ ତୃତୀୟ ପକ୍ଷ ଜରିଆରେ ଏହି ଅଡିଟ୍ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି। ତୃତୀୟ ଖବର, ASO ପରୀକ୍ଷା ମାମଲା, ହାଇକୋର୍ଟରେ ରିଟ୍ ଓ ରିଭ୍ୟୁ ଆବେଦନର ଶୁଣାଣି ଶେଷ। ଓଡ଼ିଶା ପବ୍ଲିକ୍ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ASO ପରୀକ୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ କମିଶନ ଦ୍ୱାରା ଆୟୋଜିତ OSO ପରୀକ୍ଷା ହୋଇଥିବା ଅନିୟମିତତାକୁ ନେଇ କୋର୍ଟରେ ମାମଲା ହୋଇଥିଲା। ଖବର ଅନୁସାରେ 796ଟି OSO ପଦବୀ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ କମିଶନ ଦ୍ୱାରା ଗତ ଅଗଷ୍ଟ ମାସରେ ପରୀକ୍ଷା ହୋଇଥିଲା। ଏ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଆବେଦନର ଶୁଣାଣି କରି 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଲିଖିତ ପରୀକ୍ଷା ମୋଟ ମାର୍କ ଆଧାରରେ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ପୁରୁଣା ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ପ୍ରତିବାଦ ଆରମ୍ଭ କରିଥିଲେ। ଚତୁର୍ଥ ଖବର, ଫସାଇ ଦେଲା ଅନଲାଇନ୍ ଲୋନ୍ ଆପ୍, ଋଣ ଶୁଝି ନ ପାରି ପୂରା ପରିବାର ସହ କଲେ ଆତ୍ମହତ୍ୟା। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରୁ ଏକ ଅତ୍ୟନ୍ତ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏଠାରେ ଗୋଟିଏ ପରିବାରର 4 ଜଣ ଲୋକ ଆତ୍ମହତ୍ୟା କରିଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଛୋଟ ଶିଶୁ ବି ସାମିଲ ଅଛନ୍ତି। କୁହାଯାଉଛି ପତି ପତ୍ନୀ ପ୍ରଥମେ ନିଜର 2 ପିଲାକୁ ବିଷ ଦେବା ପରେ ନିଜେ ଫାଶୀରେ ଝୁଲି ପଡ଼ିଛନ୍ତି। ତେବେ ଏହି ପରିବାର ଋଣ ବୋଝରୁ ମୁକ୍ତି ପାଇବା ଲାଗି ଏପରି ଉପାୟ ଆପଣେଇଛନ୍ତି ବୋଲି କୁହାଯାଉଛି। 35 ବର୍ଷୀୟ ଭୂପେନ୍ଦ୍ର ବିଶ୍ୱକର୍ମା ଓ ତାଙ୍କ ପତ୍ନୀ 29 ବର୍ଷୀୟ ଋତୁ ବିଶ୍ୱକର୍ମା ନିଜର 2 ସନ୍ତାନ ଋତୁରାଜ ଓ ଋଷିରାଜଙ୍କ ସହ ଶିବ ବିହାର କଲୋନୀରେ ରହୁଥିଲେ। ପୁଲିସ ସୂଚନା ଅନୁସାରେ ମୃତକ ଏକ ଘରୋଇ ବୀମା କମ୍ପାନୀରେ କାମ କରୁଥିଲେ, କିନ୍ତୁ କିଛି ଆର୍ଥିକ ସମସ୍ୟା ଉପୁଜିବାରୁ ସେ ଏକ ଅନଲାଇନ୍ ଲୋନ୍ ଆପ୍ରୁ ଋଣ କରିଥିଲେ। ଏହି ଋଣକୁ ସେ ସଠିକ୍ ସମୟରେ ଶୁଝି ପାରିନଥିଲେ ଓ ଏହା ଉପରେ ଆହୁରି ଋଣ କରିଥିଲେ। ଋଣ ପଇଠ ନ କରିପାରିବାରୁ କମ୍ପାନୀ ତାକୁ ବିଭିନ୍ନ ଉପାୟରେ ବ୍ଲାକମେଲ୍ କରିବାକୁ ଲାଗିଲା। ଏହିସବୁ ସମସ୍ୟାକୁ ସାମ୍ନା କରି ନ ପାରି ଓ ଅନ୍ୟ କିଛି ଉପାୟ ନ ପାଇ ସେ ପରିବାର ସହ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇ